ଆଏ ଦହି ବରା ଆଳୁଦମ୍ କି ଖରା କିଓ ବାପା ଏ ବର୍ଷ ଖରା ଜବର ହଉନି? ଖରା ଦିନଟା ଖରା ହୁଅନ୍ତା ନାଇଁ କଣ ବର୍ଷା ହୁଅନ୍ତା? ଆରେ ନାଇଁ ମୁଁ ସେଇ କଥା କହିଲି ବା। ଆଉ ଦହିବରା ପକେଇଛୁ ବୋଧେ ନାଇଁ? ହଁ ଦହିବରା ନାଇଁ ନା କଥାରେ ଅଛି ଆରେ କଟକ ସହର ଧବଳ ଟଗର ଦହିବରା ତାର ଅତି ସୁନ୍ଦର। ଆରେ ପିଇ ଦେଲେ ଟିକେ ଦହି ପାଣି ଆରେ ଲାଗେ ଯେମିତି ଟଙ୍କ ତୋରାଣୀ। ଠିକ କହିଛ ମଉସା, ସେଇଥିପାଇଁ ତ କୁହା ହେଇଛି ଚାହିଦା ଏ କଟକ ଦହିବରାର ଗଲୁ ମାରିଦବ ଟାଣ ଖରାର। ନା ଠିକ ଠିକ। ଆଚ୍ଛା ଇଏ ଦହିବରା କେତେ କଣ ଦଉଛୁ? ପ୍ଲେଟ ହଁ ହାଫ 15 ଫୁଲ 30। ତାହେଲେ ହାଫ ଟା ଦେ। ହାଫ ହଁ ଦେ ଟିକେ ଖାଇଦବା। ନାଇଁ ଭଲ ଭଲ ବାସୁଛି ଭଲ।